ଭଲ କାମ କାଲି ମୋ ନଜରକୁ ଆସିଲା। ସେ ଭଲ କାମ କରିଥିବା ଦୁଇ ଜଣ ବନ୍ଧୁ ବି ମୋ ସାମ୍ନାରେ ବସିଛନ୍ତି। ମୁଁ ତାଙ୍କୁ ସାର୍ବଜନୀନ ରୂପେ ଆଜି ଓଡ଼ିଶା ତରଫରୁ ତାଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। କାଲି ଗୋଟେ ଭିଡ଼ିଓ ମୁଁ ଦେଖିଲି, ଆମ ଜଗା ଗୋଟେ ମେସିନ୍ ଧରିକି ବୁଲୁଛି। ମୁଁ ଭାବିଲି ଜଗା କେବେ ମ୍ୟୁନିସିପାଲିଟିରେ କାମ କଲା? ଜଗା ତ ଆମର ଏମ୍ଏଲ୍ଏ ହେବ ବୋଲି ବାହାରିଛି, ଗୋଟେ ମ୍ୟୁନିସିପାଲିଟି ବାହାରିଛି। ତା ପଛପଟେ ଦେଖିଲେ ବାବୁ ସିଂ ବି ବାହାରିଛନ୍ତି। ଦିଲ୍ଲୀ ଭାଇ ତମକୁ ମୁଁ ଦେଖିଲିନି, ତମ ନାଁ ଆଜି ନେବିନି ପାଇଁ ନେଲି, କିନ୍ତୁ ତମେ ଭଲ କାମ କରିନ। ସେ ଦୁଇଜଣ ଭଲ କାମ କରିନି, ଅପରାଜିତା ଜୀ ଆପଣ ତାଙ୍କୁ ସାହାଯ୍ୟ କରିବେ, ଆପଣ ବି ସେଥିରେ ବୁଲିଲେ ଭଲ। ମୁଁ ଦେଖିଲି ଜଗା ଏ ଭୁବନେଶ୍ୱରରେ ଡେଙ୍ଗୁ ହେଇଛି, ଡେଙ୍ଗୁ ହେଇଛି, ଡେଙ୍ଗୁ ହେଇଛି। ଏଠି ତ ସବୁ ବିଶ୍ୱସ୍ତରର, ତେଣୁ ଡେଙ୍ଗୁ ବି ସେଆଡ଼କୁ ଯିବ। କେବଳ ଆମେ ରାଜନୀତିକ ଲୋକମାନେ କେବଳ ଭାଷଣ ଦେଇଦେଲେ ତ ହେବନି ନା, କେବଳ କାହାକୁ ଆଙ୍ଗୁଳି ଦେଖେଇଦେଲେ ହେବନି ନା, ଆମର ବି ତ କିଛି ଦାୟିତ୍ୱ ଅଛି। ମୁଁ ଦେଖିଲି ଗୋଟେ ଡେଙ୍ଗୁ ମଶା ମରା ମେସିନ୍ ଧରିକି ଜଗା ଆଉ ବାବୁ ଭାଇ ଏ ଦିଜଣ ଯାକ ବସ୍ତି ବସ୍ତି ବୁଲୁଛନ୍ତି, ମଶା ଧୂଆଁ ଛାଡୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ଲିଙ୍ଗରାଜ ଆପଣଙ୍କୁ ଆଶୀର୍ବାଦ କରନ୍ତୁ ସମସ୍ତେ। ଆମେ ଅପରାଜିତା ଜୀ ଆପଣ ବି ମେସିନ୍ ଧରିକି ବାହାରନ୍ତୁ, ରାଜନୀତି ହେବ ତା ବାଟରେ, କିନ୍ତୁ ଆମର ଦାୟିତ୍ୱ ଭୁବନେଶ୍ୱର ପ୍ରତି। ନରେନ୍ଦ୍ର ମୋଦି ଜନ ଆନ୍ଦୋଳନର ଦାୟିତ୍ୱ ନେଉଛି, ନରେନ୍ଦ୍ର ମୋଦି ଝାଡୁ ଧରିଲାକୁ ଆଜି ଦେଶ ସ୍ୱଚ୍ଛ ଭାରତରେ ଚୁଡ଼ି ହୋଇଛି। ନରେନ୍ଦ୍ର ମୋଦି କେବେ ହେଜିଟେସନ କରିନଥିଲେ ଯେ ମୁଁ ଝାଡୁ ଧରିବି ନା ନାହିଁ, ଇଏ ଆମ ଚରିତ୍ର। ଯେଉଁମାନଙ୍କୁ ଫଟୋ ଉଠେଇକି ହେଲିକପ୍ଟର ବୁଲିବାର ଅଛି ସେ ବୁଲନ୍ତୁ, ଅପରାଜିତା ଆପଣଙ୍କ ନେତୃତ୍ୱରେ ସମସ୍ତେ ଝାଡୁ ଧରିଯାଆନ୍ତୁ, ଡେଙ୍ଗୁ ପହଞ୍ଚାଇବା ପାଇଁ ମଶା ମେସିନ୍ ଧରିକି ବାହାରନ୍ତୁ। ଆମେ ସମସ୍ତେ ଆକୁ ଜନ ଆନ୍ଦୋଳନ ପରିଣତ କରିବା। ଆମେ ଏଇଟା ରାଜନୈତିକ ବିଷୟ ନୁହେଁ, ଭୁବନେଶ୍ୱରର ଗରିବ ଲୋକ, ଭୁବନେଶ୍ୱରର ମଧ୍ୟବିତ୍ତ ପରିବାର ଲୋକ।